নারে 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 হায়রে নাତିଆ ଇଆଡ଼େ କୁଆଡ଼େ ଆସିଛ? ଆଚ୍ଛା ଆଚ୍ଛା ଆମେ ବୁଲିବାକୁ ଆସିଥିଲୁ ଯେ ଘରକୁ ଯିବା ପାଇଁ ବାଟ ପାଉନୁ। ତମେ ଏଠି କଣ କରୁଛ? ଜଙ୍ଗଲରେ କ'ଣ ବୁଲାଯାଏ? ଏଇଟା କ'ଣ ପାର୍କ ହେଇଛି? ତମେ ବି ନା ଯା କମେଡି କରି ଦଉଛ। ହଉ ଛାଡ଼ ସେ କଥା, ଏଇଠି ବସ। ଆଚ୍ଛା ମୁଁ କାଳେ ଶୁଣିଥିଲି ଏଇ ଜଙ୍ଗଲରେ ଭୂତ ଅଛନ୍ତି ବୋଲି। ହଁ ରେ ନାତୁଣୀ, ତୁ ଯାହା ଶୁଣିଛୁ ଠିକ୍ ଶୁଣିଛୁ। ଏ ଜଙ୍ଗଲରେ କଥା କୁହା ଭୂତ ଅଛନ୍ତି। ଆଉ ତୁ ଜାଣିଛୁ, ଏ ବାଡ଼ିପଡ଼ା ଭୂତ ଦିନେ ମୋ କଛା ଖୋଲି ଦେଇଥିଲା। ହେରାକିରା କହୁଛ ଯେ ଅଜା? ନାହିଁ ବେ, ଭୂତ ଫୂତ କିଛି ନାହିଁ। ଅଜା ଆମକୁ ଖାଲି ଡରବା ପାଇଁ କହୁଛି। ହେ ଗ ଅଜା, ସତରେ ଗ ଇଏ ଯାହା କହୁଛି ସତ କି? ତୁଇ କ'ଣ ଭାବୁଛୁ କିଲୋ ନାତୁଣୀ? ଏଇଟା ଗୋଟେ ଭୂତ ଆଉ ଗୋଟେ ଭୂତକୁ ଜିନ୍ତା ଗିଳି ଦେଇଥିଲା। ଏଇଟା ତ ଗୋଟେ କଥା, ତୁଇ ଦୁଇଟା କଥାଟା ଜାଣିଛୁ। ଏଇଟା ସବୁଦିନ ଭୂତ 12ଟା ବେଳକୁ ଆଇକିନା ଡରାଏ। ଶଳା ବୁଢାର ତ କିଛି କାମ ନାହିଁ, ଏଇଟା ଖାଲି ଆଇକି ଆମକୁ ଡରଉଛି। ଡରେଇକି ମୁଣ୍ଡ ପୁରା ଟିଣ କରିସାରିଲାନେ। ତୋର ଇନ୍ତି ମୁଣ୍ଡ ଟିଣ ହେଇଯାଉଛି? 12:58 ହେଲାନେ। ରହ ଟିକେ ଯେ, ଆଉ ଟିକେ ପରେ ଆଇବ ଭୂତ। ଅଜା ଖାଣ୍ଟି ଅନୁଗୁଳିଆ, ଭୂତକୁ ଆମେ ଡରୁନୁ। ଅଜା ଏଇଟା ତମ ପଛରେ କିରା ଉଡୁଛି? ହଁ ଗୋ ଅଜା, ଏଇଟା ତମ ପଛରେ କିରା ଢେଲା ଢେଲା ଆଖି କରିକି ଅନଉଛି? ହଁ ଗୋ ନାତୁଣୀ, ଏଇଟା ଭୂତ ଆଇଲାନେ, ଚାଲ ଆମେ ପଳେଇବା।